ମଣ୍ଡିରେ ସବୁ ରକମ ଅବ୍ୟବସ୍ଥା ଚାଲିଛି। କେନ୍ଦ୍ର ସରକାରଙ୍କର ଯେଉଁ ନୀତି ନିୟମ ଅନୁସାରେ ମଣ୍ଡିରେ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରିବା କଥା, ସେମିତି ହେଉନାହିଁ ଏବଂ ମନ ଇଚ୍ଛା ସମ୍ପାଦକମାନେ ଟୋକନ ଥିବା ଚାଷୀଙ୍କୁ ଧାନ ନେଉନାହାନ୍ତି ଏବଂ ଟୋକନ ନଥାଇ ବି କିଛି ଲୋକଙ୍କ ଧାନକୁ ବିଭିନ୍ନ ଅସତ୍ ଉପାୟରେ ବି ଉଠାଉଛନ୍ତି। ମଣ୍ଡିରେ ଯେଉଁ ମୌଳିକ ସୁବିଧା ମିଳିବା କଥା ଚାଷୀଙ୍କୁ, ତା ବି ମିଳୁନାହିଁ। ପାଣି ଗ୍ଲାସ୍ଠାରୁ ଆରମ୍ଭ କରିକି କେଉଁଠି ଟିକେ ଚା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାରଙ୍କର ବ୍ୟବସ୍ଥା ଅଛି, କିନ୍ତୁ ସେଥିପ୍ରତି ଆଦୌ ଧ୍ୟାନ ନାହିଁ। ଆଉ ଗୋଟେ କଥା ହେଉଛି ଯେ ଇଏ ତ ଧାନ ମଣ୍ଡିର ଅବ୍ୟବସ୍ଥା କଥା। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଆସିଛୁ, ଏଥିରେ ଆମର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ରଞ୍ଜିତ ଆଚାର୍ଯ୍ୟ ବି ଅଛନ୍ତି। ଇଏ ଜୋନର ଭାରତୀୟ ଜନତା ପାର୍ଟିର ଜୋନ୍ ସଭାପତି ଏବଂ କୋଅପରେଟିଭ୍ ସେଲ୍ର ଯେହେତୁ ମୋର ଜିଲ୍ଲା ଦାୟିତ୍ୱ ଅଛି, ସେ ଦୃଷ୍ଟିରୁ ମୋ ପାଖରେ ବି ଯଯାତି ପଟ୍ଟନାୟକ ଅଛନ୍ତି, ଯେ ଇଏ ଜୋନର ସଂଯୋଜକ ଅଛନ୍ତି କୋଅପରେଟିଭ୍ ସେଲ୍ର। ତେଣୁ ଏଠି ଆମେ ଯେତେଟା ମଣ୍ଡି ବା ସୋସାଇଟି ବୁଲି ସାରିଲୁଣି, ଏକ ତ ଆଜିକି ଡେଟ୍ରେ ସେକ୍ରେଟାରୀ ମାନେ ଛକୁଛନ୍ତି, ସତ କଥା କହିବା ପାଇଁ ସେମାନେ ନାରାଜ ଏଠି କ'ଣ ଚାଲିଛି। ତେଣୁ ଆମେ ଏକ ପ୍ରକାରର ନିଶ୍ଚିନ୍ତ ହେଇସାରିଲୁଣି ଯେ ଏଠି କଳା କାରନାମାରେ କ'ଣ କେମିତି ପ୍ରିୟାପ୍ରୀତି ତୋଷଣ କରି ସରକାରୀ ଦଳର ଚାପରେ ପଡ଼ିକିନି ଏଠିକାର ଯେଉଁମାନେ ସମ୍ପାଦକ ଅଛନ୍ତି, ସେମାନେ ମନ ଇଚ୍ଛା ଧାନ ମଣ୍ଡିକି ତାଙ୍କ ହିସାବରେ ଚଲେଇଛନ୍ତି। ଏବଂ ଯଦି ଏ ପ୍ରକାର ମନମୁଖୀ କାର୍ଯ୍ୟ ଚାଲେ ସମ୍ପାଦକମାନଙ୍କର, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଖୁବ୍ କମ୍ ଦିନ ଭିତରେ ଆଇନଗତ ଭାବରେ କ'ଣ କରିହେବ ସେ ବାବଦକୁ ଆମେ ମଧ୍ୟ ଆଇନ ଅଦାଲତକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆଜ୍ଞା, ମଣ୍ଡିର ବ୍ୟବସ୍ଥା ଯାହା ରାଜ୍ୟ ସରକାର କରିଛନ୍ତି, ତାହା ତ ସନ୍ତୋଷଜନକ ନୁହେଁ। ମଣ୍ଡିର ବ୍ୟବସ୍ଥା ଅଣବ୍ୟବସ୍ଥା ହେବାରୁ କେନ୍ଦ୍ର ସରକାର ବହୁତ କଥା ଦେଇଛନ୍ତି, ଯେପରିକି ଚାଷୀମାନଙ୍କ ସୁବିଧା ପାଇଁ ପାଣି ବ୍ୟବସ୍ଥା, ଅଖାର ବ୍ୟବସ୍ଥା ଦେଇଛନ୍ତି। ଚାଷୀର ଧାନଟାକୁ ଏମାନେ କଟନୀ ଛଟନୀ ନ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା କରିଛନ୍ତି ଏବଂ ତା'ର ଏମ୍ପ୍ଲୟି ରଖିଛନ୍ତି, ଯେମିତି ଆର୍ଦ୍ରତା ଟେଷ୍ଟ କରିବା ପାଇଁ। ଏମାନଙ୍କ ପାଖରେ ଗ୍ରେଡ଼ର ମେସିନ୍ର ପଇସା ଆସିଲା ପରେ ମଧ୍ୟ କାଟିକୁଟା ବାବଦରେ ଗ୍ରେଡ଼ର ମେସିନ୍ ଏମାନେ ନ କିଣି, ଏମାନେ ଚାଷୀମାନଙ୍କର ପ୍ରାୟତଃ 8 କେଜିରୁ 10 କେଜି ବସ୍ତି ବସ୍ତାରେ, ମାନେ ଯଦି ହିସାବ କରିବେ 16 କେଜି କୁଇଣ୍ଟାଲ ଏଇଭଳିଆ ଧାନ ଏମାନେ କାଟି କାଟି ଚାଲିଛନ୍ତି। ଏବଂ ଆହୁରି ବ୍ୟବସ୍ଥା କ'ଣ, ଏମାନେ ଯେଉଁମାନଙ୍କୁ ଲୋନ୍ ଦେଇଛନ୍ତି, ସେମାନଙ୍କଠାରୁ ଲୋନ୍ ବାଲାଙ୍କଠାରୁ ଖାତାରୁ ଆଗରୁ ଚେକ୍ ସାଇନ୍ କରି ନେଇ ପଳେଇ ଆସୁଛନ୍ତି ଏବଂ ତାଙ୍କୁ ଏତେ ଅତ୍ୟାଚାର ଏମାନେ କରିଛନ୍ତି, ଏମାନଙ୍କର ଲୋନ୍ର ଆମାଉଣ୍ଟର ଦ୍ୱିଗୁଣ ପଇସା ନେଇଗଲେଣି ଆଉ ତାଙ୍କ ଲୋନ୍ ସୁଝୁନି। ଇଏ ଗୋଟେ ପଏଣ୍ଟ। ଏବଂ କେନ୍ଦ୍ର ସରକାର ଯେଉଁ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ଯେଉଁ ସୁବିଧା କରିଥିଲେ, ଯାହାକୁ ଆମେ କହୁଛୁ ବଳରାମ ସ୍କିମ୍, ବଳରାମ ସ୍କିମ୍ରେ ସରକାର କହିଲେ ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନେ ଲୋନ୍ ପାଇ ଚାଷ କରିବେ। କିନ୍ତୁ ଏମାନେ କ'ଣ କରିଛନ୍ତି ନା, ଏଠି ଯେଉଁ 10ଟା ଗ୍ରୁପକୁ ଦେଇଛନ୍ତି ପାଞ୍ଚ ପାଞ୍ଚ ଜଣ, 50 ଜଣକୁ, ଏ ଭିତରେ ପ୍ରାୟତଃ ଭୂମିହୀନ ବାଲାଙ୍କୁ ସେ ପଇସା ଗୁଡ଼ା ଦେଇଛନ୍ତି, ଯେଉଁମାନେ ଭୂମିହୀନ ନ ପାଇବା କଥା। ଏମାନଙ୍କୁ ପେପର ମାଗିଲେ ଦେଉନାହାନ୍ତି ଏବଂ ଆକୁ ସାର୍ଟିଫାଇଡ଼ କରୁଥିବା ତହସିଲଦାର ନିଜେ କରିନାହାନ୍ତି। ଏମାନେ ତାଙ୍କ ନିଜ ଇଚ୍ଛା କରିଛନ୍ତି ଏବଂ ସମସ୍ତଙ୍କଠାରୁ ମୋତେ ଲାଗୁଛି 50% ସେମାନଙ୍କଠାରୁ କମିଶନ ଖାଇକିନି ଏସବୁ କାମ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଏଇଟା ଯେହେତୁ କେନ୍ଦ୍ର ସରକାରଙ୍କ ପାଖକୁ ଆମେ ତଥ୍ୟ ଦେବୁ ଏବଂ ଆଙ୍କର ହାୟର ଅଥରିଟି ଏଆର୍ସିଏସ୍ ଆଉ ଡିଆର୍ ସେମାନଙ୍କୁ ରିପୋର୍ଟ କରାଯାଉଛି। ଜିଲ୍ଲାରେ 118 ମଣ୍ଡି ଭିତରେ ଆମେ ପାଖାପାଖି 40 45 ବୁଲିଗଲୁଣି। ପ୍ରାୟତଃ 99 ମଣ୍ଡିରେ ପୁରା ଅଣବ୍ୟବସ୍ଥା। କେଉଁଠି ମଣ୍ଡି ନାହିଁ, କେଉଁଠି ଭଡ଼ା ଘରେ ଚାଲିଛି, କେଉଁଠି ସୋସାଇଟି ଖଳାରେ ଚାଲିଛି, ଯେଉଁଠି ଧାନ ଖାଇଗଲେଣି ଷଣ୍ଢ। ପ୍ରାୟତଃ ଆପଣଙ୍କର କନିକା ବ୍ଲକରେ ସାତଟା ମଣ୍ଡିରେ ଯେଉଁଠି ଖଳା ନାହିଁ ଆଉ ଚାଷୀମାନଙ୍କର ଧାନଟା 10 କେଜି ଆଣିଥିଲା ବେଳେ ସେଇଟା ଓଜନ କଲାବେଳକୁ 8 କେଜି ହେଇଯାଉଛି। ତା କାରଣ ହେଉଛି ମୂଷା କିଛି ନେଇଗଲେଣି, ଷଣ୍ଢ କିଛି ଖାଇଗଲେଣି। ଏ ବ୍ୟବସ୍ଥା ଏମାନଙ୍କର ଏଭଳିଆ। ଚାଷୀ ବିଲରୁ ଧାନଟାକୁ କେତେ କଷ୍ଟରେ ଆଣିକି ଏମାନଙ୍କ ପାଖରେ ପକେଇଲା ପରେ ଏମାନେ ତାକୁ ନଷ୍ଟ କରିଦେଉଛନ୍ତି ଏବଂ ମିଲରକୁ ପ୍ରବର୍ତ୍ତାଉଛନ୍ତି ଏମାନେ ଯେ ମିଲରକୁ ଡାଇରେକ୍ଟ ଆପଣମାନେ ଦିଅନ୍ତୁ ଧାନଟା, କାହିଁକିନା ମିଲର ପାଖକୁ ଯଦି ଧାନ ପଳେଇଲା ଚାଷୀର, ତାହେଲେ ମିଲର ତାଙ୍କୁ ଅତ୍ୟାଚାର କରିବାକୁ ସୁବିଧା ହେବ। ତେଣୁ ଏଇ ବ୍ୟବସ୍ଥାଟା ଏଇ ଚାଷୀର ଏମାନେ ସେକ୍ରେଟାରୀ ମାନେ ମିଶିକିନି ଏସବୁ କରୁଛନ୍ତି। ଏଟା ଗୋଟେ ବଡ଼ ଘୋଟାଲା। ଅଖା ବାବଦରେ ଏମାନେ ପ୍ରାୟତଃ ଏଇ ସୋସାଇଟିରେ 17 ଲକ୍ଷ ଭଳିଆ ସ୍କାମ୍ ହେଇଥିବ, ମୁଁ ଗ୍ୟାରେଣ୍ଟି କହୁଛି। ଗଲା ଥରକ ଯାହା ଉଠିଥିଲା, ତାଠାରୁ ଏଥର ଟୋକନ୍ ବି କମି ଦେଇଛନ୍ତି। ସେ ପଡ଼ାର ଆପଣଙ୍କର ଗଲା ଥରକ ଧାନ ଉଠିଥିଲା 3252.96, ଏଥରକ ଟୋକନକୁ କମେଇ ଦେଇଛନ୍ତି। ଆଉ ଏମାନଙ୍କୁ ମିଛ କହୁଛନ୍ତି ଯେ ଆଜ୍ଞା ଟାର୍ଗେଟ୍ ନାହିଁ, କିନ୍ତୁ ସିଏସ୍ଓକୁ ପଚାରିଲେ ସିଏସ୍ଓ କହିଲେ ଯେଉଁଠି ଟାର୍ଗେଟ୍ ନାହିଁ, ଆମେ ଇମିଡ଼ିଏଟଲି ଟାର୍ଗେଟ୍ ପୁସ୍ କରିଦେଉଛୁ। ନିଶ୍ଚିନ୍ତ ହେବ ଆଜ୍ଞା। ଆମେ ତିନିଟା ଚାରିଟା ମଣ୍ଡିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲୁଣି। ଗୋଟେ 12 ସୋସାଇଟିର ଅଲରେଡ଼ି ହେଇସାରିଛି। କାଲିର ଯେଉଁ ଜାଗା ଆମେ ଯାଇଥିଲୁ, ସେ ଦୁଇଟା ଜାଗାର ଅଲରେଡ଼ି ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସରକାର ଯେଉଁ 2040 ସାଧାରଣ ଏଫିକ୍ୟୁ ସାଧାରଣ ମାନର 2040 ଆଉ ଏଟା ଦୁଇ ହଜାର 60 ଯେଉଁ ଦେଉଛନ୍ତି ଏଫିକ୍ୟୁ ମାନର, ସେଇଟା ପ୍ରକୃତରେ ମଣ୍ଡିରେ ଲୋକଙ୍କୁ ପାଉଛନ୍ତି, ଲୋକଙ୍କୁ ଦିଆହେଉଛି ନା ଦିଆ ହେଉନି, ସେଇଟାକୁ ଆମେ ବୁଲିକି ଦେଖୁଛୁ ଏବଂ ଟାର୍ଗେଟ୍ ଫୁଲଫିଲ୍ ହେଉଛି ନା ହେଉନି। ଆମେ ତ ଆମେ ଦେଖିଲୁ ଆଳିପଟରେ ଆମର ସେମିତି ଧାନ ଉତ୍ପାଦନ ହେଇନି, କନିକା ପଟରେ ଧାନ ଉତ୍ପାଦନ ଅଧିକ ହେଇଛି, କିନ୍ତୁ ଇଏ ଯେଉଁ ରକମ ଲିଫ୍ଟିଂ ହେଉଛି, ଲିଫ୍ଟିଂଟା ଅତ୍ୟନ୍ତ ନୈରାଶ୍ୟଜନକ। ମୋର ଗୋଟେ ଖ୍ୟାଲ ଅଛି, ମୁଁ ଜଣେ ଚାଷୀ, ମୁଁ ରାଜନଗର ଅଞ୍ଚଳ ଜଣେ ବଡ଼ ଚାଷୀ, କନିକା ଅଞ୍ଚଳ ଜଣେ ବଡ଼ ଚାଷୀ। ଆମେ 80ରୁ 2000 ପର୍ଯ୍ୟନ୍ତ, ମାନେ 80 ଦଶକ 90 ଦଶକରେ ଆମର ଯେତେବେଳେ 80ରେ ଆରମ୍ଭ ହେଲା ଆମର ସପ୍ଲାଏ କର୍ପୋରେସନ୍ ଓଡ଼ିଶାରେ ସ୍ଥାପିତ ହେଲା, ସେତେବେଳେ ସବୁ କମ୍ପିଟିସନ୍ ହେଉଥିଲା, ଏଫ୍ସିଆଇର କମ୍ପିଟିସନ୍ ହେଉଥିଲା। ଏଫ୍ସିଆଇ ସପ୍ଲାଏ କର୍ପୋରେସନ୍ ସେମାନେ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରୁଥିଲେ। ଚାଷୀମାନେ ଆମକୁ ଧାନ ମଥା ନଇଲା ବେଳକୁ ଯେଉଁମାନେ ମିଲର୍ସ ଏଜେଣ୍ଟ ହୁଅନ୍ତୁ ବା ଖାଲି ସାଧାରଣ ଏଜେଣ୍ଟ ହୁଅନ୍ତୁ, ଏଫ୍ସିଆଇର ଏଜେଣ୍ଟ ହୁଅନ୍ତୁ, ସେମାନେ ଯାଇକି ବୁଲିକି ଆମକୁ ରେଟ୍ କରିଦେଇକି ଆସୁଥିଲେ ଯେ ଯେତିକି ସରକାର ରେଟ୍ ତାଠୁ ଆମେ 300 ଟଙ୍କା ଦେବୁ। ଇଏ ସରକାର କି ଯୋଜନା କରୁଛନ୍ତି ଏବଂ କହୁଛନ୍ତି କ'ଣ ନୂତନ କୃଷି ନୀତି ଓ ସ୍ୱତନ୍ତ୍ର କୃଷି ବଜେଟ୍। ନୂତନ କୃଷି ନୀତି ହେଉଛି ଅଭାବୀ ଧାନ ବିକ୍ରି, ଆଉ କିଛି ନୁହେଁ। ଏ 23 ବର୍ଷ ହେଲା ଅଭାବୀ ଧାନ ବିକ୍ରି ଚାଲିଛି। ଏ ସରକାର ଏତେ ଯୋଗ୍ୟ ସରକାର, କେବଳ ଘୋଷଣା ସର୍ବସ୍ୱ, ପ୍ରଚାର ସର୍ବସ୍ୱ ସରକାର, କିଛି ନାହିଁ। ଆମେ ଯେଉଁ ଅନ୍ଧାରରେ ସେଇ ଅନ୍ଧାରରେ, ଓଡ଼ିଶା କେବେ କେଉଁଥିରେ ଆଗୁଆ ନୁହଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ଲୋକଙ୍କୁ ଆମେ ଜଣେଇଦେବୁ ଯେ କ'ଣ ରେଟ୍, କ'ଣ କେତେ କ'ଣ ପ୍ରୋକ୍ୟୁରମେଣ୍ଟ କରାହେଉଛି। ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ତ ଅତି ହତାଶା, ନିହାତି ନୈରାଶ୍ୟଜନକ ପ୍ରୋକ୍ୟୁରମେଣ୍ଟ। ଏଭଳିଆ ପ୍ରୋକ୍ୟୁରମେଣ୍ଟ ମୁଁ କେବେ ଦେଖିନାହିଁ। ହେଲା ମୋଟାମୋଟି କଥା। ଆମେ ସେଥିପାଇଁ ଲୋକଙ୍କୁ ପୁରାପୁରି ଏଜୁକେଟ୍ କରିବା ପାଇଁ ଆମେ ତ କ'ଣ ଶୁଣୁଛୁ 28 ତାରିଖ ଦିନ ସେମାନେ ମଣ୍ଡି ବନ୍ଦ କରିଦେବେ, ଏଇ 28ରେ।